हे सती सुनुचंती 101.3 आकाशवाणी एफएम रेनबो काटे दिल से दिल तकरे निश्चय छि आपनक सहित आज सकलर अतिथि क्रम रे हम सहित टेलीफोन माध्यम रे जोडी हि चंती ओडिसा रे जने आगधाडी रा संगीत निर्देशक सिंथेसाइजर वादक एवं कंठशिल्पी बसंत मिश्र आसंत तांको मुहर सुनिबा तांको कथा आउ जानिबा तांको विषय रे किछि। हेलो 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 सर नमस्कार गुड मॉर्निंग गुड मॉर्निंग आपन को हमें स्वागत करू छु हमर कार्यक्रम सकल रे अतिथि एफएम रेनबो को। अच्छा मु पचारिबा को चाहिबे जे आपन को सकल केमिति कटे मोर सकल मोर इष्ट देवता हसंत एक्चुअली महाप्रभु श्री जगन्नाथ आगे तांकर नारे वंचे तांकर नारे মানে মোর সব মো জীবন যেতে ঠিক যেতে ভুল সব তাঁকর নাঁরে চলে আচ্ছা তেমন মু তাঁকর মু মু মন্ত্রতন্ত্র পূজা পাঠ বহু দূরে বট মু অন্ধ অন্ধ ভাবে ভারি নিবিড় বিশ্বাস করি বঞ্চে। আচ্ছা তেমন নিজকে কেমতি কোন আপন ফিট ও ফ্রেশ রাখন্তি? আজ্ঞা কেমতি নিজ ফ্রেশ রুহন্তি আউ সব কাম পাই নিজকে কেমতি গটে অন্তর ভিতর শক্তি মিলে আপনাকু? হ্যাঁ না মিলে মিলে মানে মু যেহেতু ডিভোটেড আজ্ঞা তো মু যা যা করিবি তাঁকর তাঁকর না ধরি তো মু মু বুঝি যায় যে মো পছরে মহাপ্রভু অছন্তি। আচ্ছা মতে মতে সব কাম করিয়া পাই সুবিধা হয়ে যায়। সব কিছু আপনা মহাপ্রভুঙ্কু সমর্পণ করে দিয়েছেন সেথিপাই আপনার জীবনর রাস্তা আগকু আগকু বড়ি চালিছে। আজ্ঞা তবে সঙ্গীত ক্ষেত্রে আপনার কেবেঠু আপনার আগেই আসলে আউ কেমিতে আপনার সাংগীতিক জীবন আরম্ভ হইতিলা? সাংগীতিক জীবন কহুছি আমি আসলে আমি মো নন্দা আমি মু গোটে ব্রাহ্মণ পরিবার বিলং করে। আচ্ছা দ্যাট টু শাসন মফসলর শাসন গাঁরু বিলং করে নয়াগড় জেলার। আজ্ঞা আজ্ঞা মো ঘর নয়াগড় জেলা ব্রণপুর ভাইয়া গাঁ হচ্ছে বৃন্দাবনপুর। আজ্ঞা আজ্ঞা তো সে গোটে শাসন সেটা তো যেহেতু সেটু মানে মফসলের পুরোনা রীতিনীতি সব আছে মু সে ব্রাহ্মণ ফ্যামিলি বিলং করে আমি ছ ভাই। আজ্ঞা ছ ভাই মু হচ্ছে ফোর্থ নম্বর আমি দুই ভাই জাঁ ভাই সঙ্গীত ভাদ্রে পাঠ পড়ুলু। আচ্ছা সঙ্গীত ভাদ্রে আমি সে গীত গায়ে মু পখাউ শিখুছি। আচ্ছা আচ্ছা তো পখাউ কোর্স সারিয়া পরে হঠাৎ মোর গোটে পখাউজের অফর আসলা হায়দ্রাবাদ যা পাই তো সে অফরটা শুনিকি মু খুশি হয়েকি মু গাঁর যাইকি মো বউকু ধরি কহিলি বৌল মু যাবি হায়দ্রাবাদ। বউ খুশি হল কহিল হ্যাঁ হায়দ্রাবাদ এতে বাট ঠিক আছে যা কিন্তু বউ প্রকৃতরে খুশি নথিলা সে সে কথারে। তো সেইদিন রাত্রে রাত্রি এগারটা আমি সব দশটা সাড়ে দশটা শুয়ে পড়ু রাতে সাড়ে এগারটা পরে গোটা কান্দ আসবিলা মতো সে কান্দর মোটর জহা গেলা মো বউ মো নন্দাঙ্কু কান্দি কৌছি মো পিলাকু কি কেউ পাঠ পড়েলা যে সে কেউ ট্রেন রে কেউ ফ্লাইট রে উড়াজাহাজে কুয়াড়ে কোয়া উড়ব তা সীমা নাই তুমি কুহ মো পু মো মো পুয় ঘরে বসু মো মোর যেতি অছি সেতরে সে খাইকি বলছি বড় মো সে কুয়াড়ে বাহারু না যাই। আচ্ছা তো তো পার্টিকুলার সেই সেই ডেরু মো বুঝিগল যে মতে মো লাইফটা সেটি কিছু ব্রেক দউছি বলি। বোধে বোধে মহাপ্রভুঙ্কু ইচ্ছা থিলা মু এই সেইটু কনভার্ট হেলি মু ମୁଁ ଆଗରୁ ହାରମୋନିୟମ ବଜାଉଥିଲି ବଟ୍ ଗୀତ ବହୁତ ଗାଏ କିନ୍ତୁ ମ୍ୟୁଜିକକୁ ଜମ୍ପ କରି ମୋର ଯେହେତୁ ମୁଁ ପଖାଉଜ ବଜାଉଥିଲି ମୁଣ୍ଡଟା ସେଠି ଥିଲା ନା ତେଣୁ ମୁଁ କନଭର୍ଟ କଲି ନାଇଁରେ ମୋତେ ଏଠି ଓଡ଼ିଶାରେ ରହିକି ବିହା କରିବାର ଅଛି। ଆଚ୍ଛା ତାପରେ ଆପଣ ପଖଜ ବାଦକରୁ ସଙ୍ଗୀତ ନିର୍ଦ୍ଦେଶକ ପାଲଟିଲେ ବହୁତ ଗୀତ ତିଆରି କଲେ ହାରମୋନିୟମ ଅତି ଚମତ୍କାର ଭାବରେ ଆପଣ ପ୍ଲେ କରନ୍ତି ସିନ୍ଥେସାଇଜର ବାଦନ କରନ୍ତି ତାପରେ କେମିତି କଣ ଫାଷ୍ଟ ବ୍ରେକ୍ ବା ଫାଷ୍ଟ କାମ ଆପଣ କେମିତି ଆରମ୍ଭ କଲେ? ଆରମ୍ଭ କଲି ଏଇ ଏଇ ସେନ୍ସରେ ମାନେ ମୁଁ କିଛି ମୁଁ ପ୍ରାକ୍ଟିକାଲି ମୁଁ ଆଗରୁ ସେତେବେଳେ ତ ଏତେ ନଥିଲା ଭୁବନେଶ୍ୱର ଆଜିକା ଡେଟ୍ରେ ଯୋଉଭଳିଆ ସୁବିଧା ହେଇଗଲା ତ ଏଇ ଯୋଉ ମିଡିଆ ଆରମ୍ଭ କରି ଗୁଡା ହେଇଗଲା ନା ତ ମୁଁ ଯେତେବେଳେ ମୋର ଯେତେବେଳେ ଚାଇଲ୍ଡହୁଡ୍ ମାନେ ମୁଁ କଲେଜ ପଢିବା ମାନେ କଲେଜ ପର କଥା କହୁଛି ସେତେବେଳେ ଏତେ ସୁବିଧା ନଥିଲା ତ ମତେ ତ ଷ୍ଟ୍ରଗଲ କରି ଯେହେତୁ ମୁଁ ସେ ପଖାଉଜ ବଜେଇଥିଲି ବାହାରକୁ ବୁଲିଥାନ୍ତି ସେଟା ଆଭଏଡ କଲି ତେଣୁ ମତେ ଷ୍ଟ୍ରଗଲ କରି ବଞ୍ଚିବାର ଅଛି ନା ତେଣୁ ମୁଁ କଣ କଲି କିବୋର୍ଡ ବଜେଇବା ଆରମ୍ଭ କଲି ଗାଁ ଗହଳିରେ ସବୁ ଯାତ୍ରା ନାଟକ ହୁଏ ସେଇଥିରେ ମ୍ୟୁଜିକ୍ ଡିରେକ୍ସନ ଦେବା ଆରମ୍ଭ କଲି। ତ
ୱାନ୍ସ ଅପନ୍ ଏ ଡେ ଡେ ବାଇ ଡେ ମୁଁ ଫେମସ୍ ହେଇଗଲି ଯେ ମୋ ମୋ ଡାକ ନାଁ ହେଉଛି ଆକ୍ଚୁଆଲି ଚାବଲା। ହଁ ମୁଁ ସେ କଥା କହିଥାନ୍ତି ଟିକେ ପରେ। ଚଗଲା ମ୍ୟୁଜିକ ହିସାବରେ ମୁଁ ଗୋଟେ ଫେମସ ହେଇଗଲି ଆମ ତିନି ଚାରିଟା ଡିଷ୍ଟ୍ରିକ୍ଟରେ। ଆଚ୍ଛା। ଇଭିନ୍ ଅଲ୍ ଓଭର ଓଡ଼ିଶା ମୋ ଗୀତ ଗୁଡା କଭର କଲା ଚାରିଟା ଗୀତ। ତ ସେଇଠୁ ଗୋଟେ ଇନ୍ସପିରେସନ ବଢିଲା ଯେ ମୋତେ ମୋ ଦ୍ୱାରା କିଛି ମହାପ୍ରଭୁଙ୍କ କରୁଣାରୁ କିଛି ହେଇପାରୁଛି। ଆଚ୍ଛା। ତ ତାପରେ ଭଜନକୁ କନଭର୍ଟ କଲି ମହାପ୍ରଭୁଙ୍କ କରୁଣାରୁ। ବହୁତ ବହୁତ ଆଚିଭମେଣ୍ଟ ପାଇଛି ବହୁତ ଗୀତ ମୋର ଟିଲ୍ ନାଓ ଆପଣ ବିଶ୍ୱାସ କରିବେନି। 2000 କେତେ 2000 ସମୟ 8 ତ ସେ 2008 ରୁ ଟିଲ୍ ନାଓ ମୋର ଗୋଟେ ଗୀତ ଆଜି ଯାଏ ବି ଚାଲିଛି ସେ ଗୀତ ପ୍ରାର୍ଥନାରେ। ରଥଯାତ୍ରା ହବ ମାନେ ସେ ଗୀତ ବାଜିବ ନିହାତି ମାନେ ଭାରି ମାନେ ପର୍ଟିକୁଲାର ସେ ବାହୁଡା ବାହୁଡା କନସେପ୍ଟ ଗୀତଟା ଥିଲା। ସେ ଗୀତ କଣ ଥିଲା? ସେ ଗୀତ ଥିଲା ସେ ଲେଖିଥିଲେ ରବି ମହାପାତ୍ର ସୁନାଖଳାର। ଆଚ୍ଛା। ଲାଇନ ଥିଲା ତୋ ବାହୁଡା ହେବ ବରଷକେ ଥରେ ମୋ ବାହୁଡା ହେବ ଥରେ ଯିବନି। ତୁ ଚାଲିଯିବୁ ବଡ ଦେଉଳକୁ ମୁଁ ଚାଲିଯିବି ଆରମ୍ଭ ବୋଲି। କେମିତି କଣ ତାର ସ୍ୱର ଆପଣ କଲେ? କେମିତି କଣ ମହାପ୍ରଭୁ ଆପଣଙ୍କୁ ଦୟା କଲେ ଗୀତ ମାଧ୍ୟମରେ? ଆଜ୍ଞା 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 କହୁଛି ଆଜ୍ଞା। ମୁଁ ମଧ୍ୟ ସେ ଗୀତ ଶୁଣିଛି। ଅତି ସୁନ୍ଦର ଭାବରେ ଆପଣ ସେ ଗୀତକୁ ତିଆରି କରିଛନ୍ତି ଆଉ ସେ ଗୀତ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଶ୍ରୋତାମାନେ ପସନ୍ଦ କରିଛନ୍ତି। ବହୁତ ଲୋକଙ୍କ ହୃଦୟରେ ସେ ଗୀତ ସ୍ଥାନ ପାଇଛି। ସେ ଗୀତରୁ ଦୁଇ ଧାଡ଼ି ଆପଣ ନିଶ୍ଚିତ ଭାବରେ ଆମ ଶ୍ରୋତାମାନଙ୍କୁ ଶୁଣେଇବେ ବୋଲି ମୁଁ ଆଶା କରିବି। ହ୍ୟାଲୋ ହ୍ୟାଲୋ ମୁଁ ଆପଣଙ୍କୁ ଶୁଣିପାରୁନି। ହ୍ୟାଲୋ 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 ଆଜ୍ଞା ଆଜ୍ଞା ସେଇ ଗୀତରୁ ଦୁଇ ଧାଡ଼ି ମୁଁ ଶୁଣିବା ପାଇଁ ଚାହିଁବି। ଆଜ୍ଞା ଆଜ୍ଞା ସେଟା ଗାଇଥିଲେ ଆକ୍ଚୁଆଲି ବମ୍ବେର ଆମ ଅଲ୍ ଓଭର ଇଣ୍ଡିଆର ଭେଟରାନ୍ ସିଙ୍ଗର ମହମ୍ମଦ ଅଜିଜ। ଆଜ୍ଞା ଆଜ୍ଞା ତ ମୁଁ ଯାଇଥିଲି ଡବ୍ କରିବା ପାଇଁ ବମ୍ବେ। ତ ସେ ପର୍ଟିକୁଲାର ଏଇ ଗୀତର ଗୋଟେ ମୁଁ କହିଦଉଛି ଗାଇବି ତ କହିଦଉଛି ଏ ଗୀତ ପାଇଁ ମୋ ଗୋଟେ ମୋ ପାଇଁ ମୋ ଲାଇଫ୍ରେ ଗୋଟେ ଆଚିଭମେଣ୍ଟ ଥିଲା ଯୋଉଦିନ ଗାଇଲେ ମହମ୍ମଦ ଅଜିଜ। ସେ ତ ହିନ୍ଦୀ ମୁଁ ହିନ୍ଦୀରେ ଲେଖିକି ନେଇଥିଲି ସେ ତ ଉର୍ଦ୍ଦୁରେ ତାଙ୍କ ଲାଇନ୍ରେ ଲେଖିଲେ ଉର୍ଦ୍ଦୁ ଯେହେତୁ ଉର୍ଦ୍ଦୁର ଲେଫ୍ଟ ଟୁ ରାଇଟ୍ ଲେଖାଯାଏ। ତ ଲେଖିସାରିବା ପରେ ଟ୍ରାକ୍ ଶୁଣିଲେ ଟ୍ରାକ୍ ଶୁଣିକି ଗାଇଲେ ସେଟା ରମଜାନ ଥିଲା ସେଇ ମାସରେ ତାଙ୍କୁ ଥଣ୍ଡା ଫଣ୍ଡା ହେଇଥିଲା ଗାଇ ସାରିକି ଆସିକି ଯେତେବେଳେ ତାଙ୍କ କାର୍କୁ ଯାଉଛନ୍ତି ସେ କାର୍ରୁ ବସିଲେ ଓହ୍ଲେଇକି ମୁଁ ପ୍ରଡ୍ୟୁସର କହିଲି ପଇସା ଦେବା ପାଇଁ ସେ ପଇସା ଦେଲେ ସେ ଓହ୍ଲେଇକି ସେଥିରୁ 2 ଖଣ୍ଡ 5 ଟଙ୍କା ଦେଲେ କହିଲେ ଇଏ ଦେ ରହା ହୁଁ ସ୍ପେଶାଲ ହମାରେ ମ୍ୟୁଜିକ ଡାଇରେକ୍ଟରକୁ ଇଏ ମେରି ତରଫ ସେ ମତଲବ ଭାରି ଖୁସି ହେଇଥିଲେ ସେ କମ୍ପୋଜିସନ କହୁଛି ସେ କମ୍ପୋଜିସନଟା ତୋ ବହୁଡ଼ ହେବ ବରଷକେ ଥରେ ମୋ ବହୁଡ଼ ହେବ ଥରେ ଜୀବନେ ହୋ ତୋ ବହୁଡ଼ ହେବ ବରଷକେ ଥରେ ମୋ ବହୁଡ଼ ହେବ ଥରେ ଜୀବନେ ତୁ ଫେରି ଆସିବୁ ବଡ଼ ଦେଉଳକୁ ମୁଁ ଫେରି ଯିବି ଆର ଭୁବନେ ଆର ଭୁବନେ ତୋ ବହୁଡ଼ ହେବ ବରଷକେ ଥରେ ମୋ ବହୁଡ଼ ହେବ ଥରେ ଜୀବନେ। ବାଃ ଚମତ୍କାର ପ୍ରକୃତରେ ମହାପ୍ରଭୁ ବୋଧେ କିଛି ଅଲଗା ଚାହୁଁଥିଲେ ଯୋଉ କଥା ଆପଣ କହିଲେ। ଆପଣ ପଖାସ ବାଦକରୁ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପରିଗଣିତ ହେଲେ ଆଉ ବହୁତ ଗୀତ ସେବେଠାରୁ ମୁଁ ତ ଭାବୁଛି ଆଜି ପର୍ଯ୍ୟନ୍ତ ଆପଣ ଶହ ଶହ ଗୀତ ତିଆରି କରିସାରିଛନ୍ତି। ବିଭିନ୍ନ କଣ୍ଠଶିଳ୍ପୀମାନେ ଆପଣଙ୍କ ନିର୍ଦ୍ଦେଶନାରେ ଗୀତ ଗାଇଛନ୍ତି ଏବଂ ପ୍ରଶଂସିତ ହୋଇଛନ୍ତି। ତେବେ ଆପଣଙ୍କ ପରିବାର ବିଷୟରେ ଟିକେ ଆମେ କଥା ହେବା। କି କି ସବୁ ଅଛନ୍ତି ଆପଣଙ୍କ ପରିବାରରେ? ମୋ ପରିବାରରେ ଆମେ ସ୍ୱାମୀ ସ୍ତ୍ରୀ ମୋର ପୁଅଟି ଝିଅଟି। ଆଚ୍ଛା।
ସେମାନଙ୍କର କେମିତି ସଙ୍ଗୀତ ପ୍ରତି ଅଛି ଭଲ ପାଇବା? ଭଲ ପାଇବା ଅଛି, ବଟ୍ ପୁଅ ପାଖରେ ଭଲ, ପୁଅ ସାନ ଝିଅ ବଡ, ଆଚ୍ଛା, ପୁଅ ପାଖରେ ଭଲ ପାଇବା ଅଛି, ବଟ୍ ତା ପାଖରେ ଆକ୍ଟିଭିଟିଜ୍ ନାହିଁ। ବଟ୍ ମୋ ଝିଅ ଟିକେ ଟିକେ ଗାଏ ଏବଂ ତାର ଅଛି ସ୍ପିରିଟ, ମାନେ ସିଏ କେମିତି ଭଲ ଗାଇବ। ତା ନନାର ନାଁ ଦେର, ମାନେ ଦେର, ମାନେ ସେମାନେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି ତା ନନାକୁ ନେଇ। ଆଚ୍ଛା ଆଚ୍ଛା, ତେଣୁ ସେମାନେ ଭାବନ୍ତି ବୋଧେ ମହାପ୍ରଭୁଙ୍କ ଆଶୀର୍ବାଦ ଆମେ ନନା ପାଇଛୁ ଏଭଳିଆ। ମାନେ ମୋ ପାଇଁ ସେମାନେ ଭାରି, ଏବେ ରିସେଣ୍ଟ ଅନୁଦ୍ରଟା ମୋର ଗୋଟେ ଗୀତ ଗାଇଛନ୍ତି, ବୁଝିଲେ କି? ଆଜ୍ଞା। ତ ସେମାନେ ବେଳେବେଳେ ତାଙ୍କୁ ଫିଲ୍ ହୁଏ ଯେ ୱି ଆର୍ ସୋ ପ୍ରାଉଡ୍ ଅଫ୍ ଆୱର୍ ଫାଦର। ତେଣୁ ସେ ଝିଅ ଟିକେ ଟିକେ ଗାଏ। ଆଚ୍ଛା, ତ ମୁଁ ଆସିଲି, ମୁଁ ସଦାବେଳେ କଟକ ଭୁବନେଶ୍ୱର, ତ ଆଜି ଯାଉଛି ମୋର ଗୋଟେ ରେକର୍ଡିଂ ଅଛି କଟକ। ଆଚ୍ଛା, ତ ମୁଁ ତା ଟାଇମ୍ ଦେଇପାରେନି ଆକ୍ଚୁଆଲି। ଆଚ୍ଛା ଆଚ୍ଛା, ସେଥିପାଇଁ ହୁଏତ ସେମାନେ ଆଜି ଟିକେ ଲାଇନକୁ ଆସିପାରି ନାହାନ୍ତି। ଠିକ୍ ଅଛି, ତେବେ ଆପଣ ଏତେ ବିଜି ସିଡ୍ୟୁଲ୍ ଭିତରେ ଦୈନନ୍ଦିନ ଆପଣଙ୍କର କିଛି ନା କିଛି ରେକର୍ଡିଂ ହଉ, କିଛି ନା କିଛି କାମ ହଉ, ଗୀତ ତିଆରି କରିବା ହଉ, ସିନ୍ଥେସାଇଜର ବାଦନ କରିବା ପାଖରୁ ଆରମ୍ଭ କରି ହାରମୋନିୟମ ପ୍ଲେ କରିବା, ଏସବୁ କାମରେ ଆପଣ ଦୈନନ୍ଦିନ ବ୍ୟସ୍ତ ଥାନ୍ତି, କଣ କେମିତି ଦିନ ଆପଣଙ୍କର କଟିଯାଏ? ଆଉ କେବେ ଏମିତି ଆପଣଙ୍କୁ ଇଚ୍ଛା ହୁଏନି ଆଜି ଟିକେ କାମ ନ ଥାନ୍ତା କି ମୁଁ ଟିକେ ମୋ ଫ୍ୟାମିଲି ସହିତ ଦିଅନ୍ତି, ଟିକେ ଆରାମରେ ଟିକେ କିଛି ସମୟ ମୁଁ ଏକା ବସନ୍ତି, ଆଉ କିଛି କଥା ଭାବିବାକୁ ମୋତେ ଟିକେ ଫୁର୍ସତ ମିଳନ୍ତା, ଏମିତି କେବେ ମନକୁ ଆସେନି? ଇଟ୍ସ ଏ ଗୁଡ୍ କ୍ୱେଶ୍ଚନ୍ ଟୁ ମି। ମାନେ ମୁଁ ଆକ୍ଚୁଆଲି ମୁଁ ମୋ ମ୍ୟୁଜିକ୍ ଲାଇଫ୍ ଯେତେବେଳେ ଷ୍ଟାର୍ଟ କଲି, ତ ମୁଁ ଭାବିଥିଲି ଏମିତି କେମିତି ବଞ୍ଚି, ଆଜିକା ଡେଟ୍ରେ ଚାଲିଛି କରୋନା ଯୋଉ ଭଳିଆ, ମାନେ ମାନେ ଆମ ପୃଥିବୀକୁ ଗ୍ରାସିଛି କରୋନା, ତ ଏଇ ସମୟରେ ଆମେ ସେମାନେ କେମିତି ବଞ୍ଚିଛେ, କଣ ହେଇଛେ, କଳାକାର ମାନଙ୍କ କଥା ମହାପ୍ରଭୁ ଜଗନ୍ନାଥ ଜାଣନ୍ତି। ତ ମୁଁ ସଦାବେଳେ ଭାବେ ମୁଁ ମହାପ୍ରଭୁ, ମତେ ପ୍ରଭୁ ଆଉ କିଛି ଦିଅନି, ଆଚ୍ଛା ତମରି ନାଁ ନେଇକି ମୁଁ ଜୀବନଟା ପଳଉ, 24 ଘଣ୍ଟା ଯଦି ତମ ନାଁ ନଉଥିବି ସେଥିରେ ମୁଁ ପାଇଲି ଶାନ୍ତି, ତାହେଲେ ମୋ ପାଇଁ ଆଉ କିଛି ନଥିଙ୍ଗ, ମୋ ପାଇଁ କିଛି ଦରକାର ନାହିଁ। ମୋ ପାଇଁ ତାଙ୍କ ନାଁ ହିଁ ନେଇକି ଭଜନ ଗାଇବା, ଭଜନ ତିଆରି କରିବା ହିଁ ମୋ ପାଇଁ ଦୁର୍ମୂଲ୍ୟ, ତାଠୁ କିଛି ନାହିଁ। ମୁଁ ମୋ ପିଲାଙ୍କୁ, ମୋ ପିଲା ଛୁଆଙ୍କୁ ଟାଇମ୍ ଦିଏ ସମସ୍ତେ, ମାନେ ଆପଣ ବୁଝିପାରିବେନି, ମୋ ପୁଅ ଝିଅ ମୋ ସାଙ୍ଗ, ମାନେ ମାନେ ସେମାନଙ୍କର ଅଲ୍ ଥିଙ୍ଗସ୍ ମୁଁ, ମାନେ ମୁଁ ମା, ମୁଁ ବାପ, ସବୁ। ତେଣୁ ତାପରେ ବି ମୁଁ ଟାଇମ୍ ଦିଏ ସେମାନଙ୍କୁ, ନୋ ଡାଉଟ୍, ବଟ୍ ମୁଁ ଭାରି ଯେହେତୁ ଡେଡିକେଟେଡ୍, ମୁଁ ପ୍ରଭୁ ତମରି ନାଁରେ କେମିତି ହିଁ ଯାଉଛି ଯାଉ ଜୀବନ ପଳଉ ବସେ ମତେ, ମାନେ ଆଜିକାଲିକା ଯୋଉ ସଙ୍ଗୀତ ଅବସ୍ଥା ଆମ ଓଡ଼ିଶାରେ ଯୋଉ ଭଳିଆ ଡିଜେ, ତ ଏବେ ଗୀତ ନୁହଁ ତ ଏଗୁଡା କହୁଛନ୍ତି, ଏଗୁଡା ମ୍ୟୁଜିକ୍ ଓରିଏଣ୍ଟେଡ୍, ମାନେ ରିଦିମ୍ ଓରିଏଣ୍ଟେଡ୍, ରିଦିମ୍ ଓରିଏଣ୍ଟେଡ୍ ସଙ୍ଗ୍। ହଁ, ତେଣୁ ମୁଁ ଦିନେ ପ୍ରଥମ ଦିନ ମୁଁ ଜଗନ୍ନାଥଙ୍କୁ ପ୍ରଭୁ ମୁଣ୍ଡିଆ କରିଛି, ପ୍ରଭୁ ମତେ ଏଭଳିଆ ଦରକାର ନାହିଁ, ମୁଁ ମତେ ଓଡ଼ିଶା ନଚିନୁ କି ମୋର ଦୁଃଖ ନାହିଁ, ବଟ୍ ଏଇଭଳିଆ ଗୀତ ନେଇକି ମତେ ଗୋଟେ ଆଇଡେଣ୍ଟିଫାଇ ମିଳିବା, ମୁଁ ହାତ ଯୋଡ଼ିଛି ପ୍ରଭୁ, ମତେ ସେମିତି କରାଉ, କରାଉନି, କେବଳ ଆପଣଙ୍କ ନାଁ ନେଇକି ମୋ ଜୀବନ ଯାଉ, ଏତିକି କରାଉ। ଠିକ୍ ସେହିପରି ମହାପ୍ରଭୁ ଆପଣଙ୍କୁ ଦୟା କରିଛନ୍ତି କହିଲେ ଭୁଲ ହେବନି। ଆପଣ ଯେତେ ଯେତେ ବି ଗୀତ କରିଛନ୍ତି ସେ ଗୀତରେ ଭାବ ବୁଡ଼ି ରହିଛି, ସେ ଗୀତର ଭକ୍ତି ଅଛି, ସେ ଗୀତର ସ୍ୱର ସଂଯୋଜନା ଅତି ଚମତ୍କାର ଭାବରେ ହୋଇପାରିଛି। ଆଜି ପର୍ଯ୍ୟନ୍ତ ଆପଣ କୌଣସି ବି ଖରାପ ଲିରିକ୍, ଖରାପ ଗୀତ କରିନାହାନ୍ତି ବୋଲି ମୁଁ କହିବି। ଆଜ୍ଞା, ତ ମୋର ଏବେ ଗୋଟେ ଗୀତ ରିସେଣ୍ଟ ଆସିଛି, ବହୁତ ପାୱାରଫୁଲ ଲାଇନ୍, ସେ ଗୀତିକାର ଥିଲେ କିଏ, ଡକ୍ଟର ନିଶିକାନ୍ତ ଖଲ ସିଂ। ଆଚ୍ଛା, ସେ ଲାଇନ୍ ଥିଲା ଏତେ ପାୱାରଫୁଲ ଲାଇନ୍, ଆପଣ ଶୁଣିଲେ ଆସିଥିଲେ ଟିକେ ଶୁଣନ୍ତୁ ତ ଆମକୁ। ହଁ, ତୁମେ ଇଚ୍ଛା କଲେ କଳା ମାଧବ ଗୋଡ଼ି ପୋଖରୀରେ ପଦ୍ମ ଫୁଟିବ। ଆଚ୍ଛା, ତୁମେ ଚାହିଁଲେ, ମାନେ ତୁମେ ଇଚ୍ଛା କଲେ କଳା ମାଧବ ଗୋଡ଼ି ପୋଖରୀରେ ପଦ୍ମ ଫୁଟିବ, ତୁମେ ଚାହିଁଲେ ଆସ ନିଶି ଅନ୍ଧାର କାଟି ବସି, ତୁମ କୃପାରେ ତୁମ ଦୟାରେ ଏଇ ଧର ପୁଣି ହସି ଉଠିବ, ଏଇ ଶୁଣ ସରି ସରି, ତୁମ ଇଚ୍ଛାରେ ତୁମ କୃପାରେ ଏ ଘୋର ସଙ୍କଟ ନିଶ୍ଚେ ହଟିବ,
এই ধরা পুনি হাসি উঠিব। ত এই গীত গাইলে বিজয় জেনা, তারপরে মোর গোটে ভৌণী গাইলা হেলা কি, তাকে সে ভজনটাকে মানে একচুয়ালি মেল ফিমেল দিটা ট্রাক করে গাইলি, পরে করাইলি। ত সে গীত জগন্নাথ কর্ণ মতো বহুত দিয়েছি, সফলতা দিয়েছি। প্রকৃতরে সে গীতর লেখা বি চমৎকার হয়েছে। মহাপ্রভু চাহিলে হি সবকিছি সম্ভব। আজির যে পরিস্থিতি আসছে, কলাকার মানক উপরে যে বিপদ আসিছে, সেসব বিপদ নিশ্চিত ভাবে টলি যাব, সেথিরু কলাকার মানে মুক্তি পাইবে, আমাকে আশা রাখিবাকু পড়িব। আজ্ঞা আজ্ঞা। তবে কোন খাইবাকু আপনাকু ভালো লাগে? খাইবা মু মু মানে বিফোর 40 আই এম রানিং নাও 48। আচ্ছা, বিফোর 40 মু ননভেজ প্রায় খাউথিলি। আচ্ছা, বাট মু টিকে সেই এমবিসি এমবিসি চ্যানেল মু মু প্রফেশন কিবোর্ড প্লেয়ার হেলা কি। হুম হুম হুম। ତ ଏମବିସିର ସେ ଗୋଟେ ଭାଗବତ ଭାଗବତ ବସି ମଝିରେ ବସି ବଜେଇବା ପରଠୁ ମୁଣ୍ଡଟା ଡାଇଭର୍ଟ ହେଲା, ନାଇଁ ରେ ଆଇସ୍ ଭେଜିଟେବୁଲଟା ଜମା ଆଇସ୍ ନୁହଁ, ଗୋଟେ ମାନେ ଭେଜିଟେବୁଲ ବି ଦରକାର ବଡିକି, ବଟ୍ ଏତେ ଦରକାର ନାହିଁ। ତ ଦେଇକି ମୁଁ ଏବେ ଏବେ ପ୍ରିଫର କରୁଛି ଭେଜ୍, କମ୍ପ୍ଲିଟ୍ ଭେଜ୍। ଆଚ୍ଛା, ତେବେ ଭେଜ୍ ର ଯାହା ବି କିଛି ହେଲେ ଆପଣ ଖାଇ ଦିଅନ୍ତି, ମ୍ୟାନେଜ୍ କରିଦିଅନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଭଲ। ତେବେ ଘଣ୍ଟା ଘଣ୍ଟା ରେକର୍ଡିଂ, 10-12 ଘଣ୍ଟା ରେକର୍ଡିଂ ଭିତରେ ଆପଣ ନିଜକୁ ହଜେଇ ଦିଅନ୍ତି, ମଜେଇ ଦିଅନ୍ତି? କାରଣ ଗୋଟେ ଗୀତ କରିବା ପୂର୍ବରୁ ବହୁତ ଥର ଭାବିବାକୁ ପଡ଼େ, ସେ ସ୍ୱର କେମିତି ହବ, ସେ ସ୍ୱର କୋଉ ନୋଟ୍ରୁ ଆରମ୍ଭ ହେଲେ କୋଉଠି ସରିଲେ ମଜା ଆସିବ, ତାର କଣ୍ଟ୍ରାଷ୍ଟ କଡ୍ କେମିତି ହବା ଦରକାର, ଏସବୁ ଜିନିଷ। ଆପଣ ତ ଜଣେ ପଖାସ ବାଦକ ଥିଲେ, ଅର୍ଗାନ ବି ବଜାଉଥିଲେ, କେମିତି କ'ଣ ଏସବୁ ସମ୍ଭବ ହେଇପାରିଲା? ତ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ମୁଁ ପୁରା କହିଲି, ଏଇଟା ଜମା ଶୁଣନ୍ତୁ, ଆମେ ଆମେ ଯୋଉ ଆଜିକାଲି ମୁଁ କାହା ନା କିଛି ମୁଁ ଟିକେ ଯେହେତୁ ସ୍ପିରିଚୁଆଲ ଓରିଏଣ୍ଟେଡ୍, ମୁଁ କାହାକୁ ପର୍ଟିକୁଲାର କୁହେନି, ବଟ୍ ମୁଁ ମୁଁ 100% କନଫର୍ମ ଯେ ଆମ ହାତରେ କିଛି, ଆମେ କେହି କିଛି କରୁନି, କରିବା ଲୋକ ବସି ଉପରେ, ଗୋଟେ ଦ୍ୟାଟ ଅନସିନ୍ ପାୱାର ହାଜ୍ ଡନ୍ ଏଭ୍ରିଥିଙ୍ଗ। ମାନେ ମାନେ ଆମେ ଖାଲି ନିମିତ୍ତ ମାତ୍ର ଯଦି କହିଦେବା ତାହେଲେ ଆମେ ଆମେ ବଞ୍ଚିଯିବା କିଛି। ଆଚ୍ଛା, ଆମେ ଯୋଉ ଛାତି ଫୁଲେଇ କହୁଛେ ମୁଁ କରିଛି, ମୁଁ ସ୍ୱର କରିଛି, ମୁଁ ବଜେଇଛି, ମୁଁ ଯଦି ଏକଥା କରିଛି ବୋଲି ଆମେ ଏକଥା କହୁଛେ, ତା ରିଟର୍ଣ୍ଣଟା ଆମେ ହିଁ ପାଉଛେ। ମୁଁ 100% ଏଇଲେ ଗୋଟେ ଗୀତ କରୁଥିଲି ବସିକି, ବୁଝିଲେ କି? ଆଜ୍ଞା, ମୁଁ ଜାଣିନି ଆପଣ ବୁଝିପାରିବେନି, ସେ ଲାଇନ୍ ହଉଛି ଏୟା, ଯେବେ ଜନନୀ ଆଖିରେ ଲୁହ ଧାର ଝରି ପଡୁଥାଏ ଝର ଝର, ଯେବେ କାନ୍ଦୁଥାନ୍ତି ବନ୍ଧୁ ସହଜର ଲିଭେ ସଧବାର ସିନ୍ଦୁର, ସେଇବେଳେ ତୁମ ଜୁଇର ଓଠରୁ ହସେ ହସ ଧରି ଧରି ଯାଏ ଧାର ଧାର, ନମଃ ସ୍ୱର୍ଗଦ୍ୱାର ନମଃ ସ୍ୱର୍ଗଦ୍ୱାର। ବାବା, ଆପଣଙ୍କ ଭାବନା ଅନୁସାରେ ଆପଣଙ୍କୁ ଗୀତ ବି ସେମିତି ମିଳିଯାଉଛି। ଅବଭିୟସଲି ମୁଁ ମାନେ ବିଶ୍ୱାସ କରନ୍ତୁ, ମାନେ ମୁଁ ସ୍ୱର କରିସାରିଲା ପରେ ସେ ଯିଏ ପ୍ରଡ୍ୟୁସର ତାକୁ ଶୁଣଉଥିଲି, ସେ ଭାବି ମୁଁ ଏଠି ଗାଉଛି, ସେପଟେ ଫୋନ୍ରେ କାନ୍ଦୁଛି। ପ୍ରକୃତରେ ସଙ୍ଗୀତ ସେମିତି ହବା ଉଚିତ, ହୃଦୟକୁ ଛୁଇଁବା ଦରକାର। ଏଥିରେ ଆପଣ ବିଶ୍ୱାସ ରଖିଛନ୍ତି ଏବଂ ଆଗକୁ ଆଗକୁ ଆଗେଇଛନ୍ତି। ଏମିତି ଜୀବନରେ କିଛି ମିଠା ମୁହୂର୍ତ୍ତ ଅଛି, ମନେ ରଖିବା ମୁହୂର୍ତ୍ତ ଅଛି? ଯେଉଁ ମୁହୂର୍ତ୍ତ ଆପଣ ଗୋଟେ କଥା ଆମ ସହିତ ସେୟାର କଲେ ଯେ ମୁମ୍ବାଇର ମୁନା ଅଜିଜ ଆପଣଙ୍କୁ 1000 ଟଙ୍କା ଦେଇଥିଲେ, ତାଙ୍କ ଯୋଉ ପାଉଣାରୁ ଆପଣଙ୍କୁ ଧନ୍ୟବାଦ ଆକାରରେ ଏତେ ସୁନ୍ଦର ଆପଣ ସ୍ୱର କରିଥିଲେ, ସେମିତି ଆଉ କିଛି ମୁହୂର୍ତ୍ତ ଅଛି ଯେଉଁ ମୁହୂର୍ତ୍ତକୁ ମନେ ପକେଇଲେ ଆପଣଙ୍କୁ ଖୁସି ଲାଗେ, ଆଖିରେ ଲୁହ ଆସିଯାଏ, ଆଉ ଭାବନ୍ତି ଏଇ ମୁହୂର୍ତ୍ତ ଆଉ କେବେ କେବେ ଆସନ୍ତା କି? ତ ମାନେ ତ ଗୀତ ତିଆରି କରିବାର ନା ଏମିତି କିଛି ଇନସିଡେଣ୍ଟ, କିଛି ବି ଇନସିଡେଣ୍ଟ ଆସୁ? ତ ସାର୍ ଗୋଟେ ଗୋଟେ କମ୍ପୋଜିସନ କରୁଥିଲି, ସେ ମୋ ବନ୍ଧୁ ଜଣେ, ତାଙ୍କର ଲେଖା ବୁଝିଲେ କି? ଆଚ୍ଛା, ସେ ଲାଇନ ଥିଲା, ଗୋଟେ ମୋ ଭଉଣୀ ପଚାରିଦେ ସେ ଲାଇନଟା କଣ, ହ୍ୟାଲୋ, ଆଜ୍ଞା ଆଜ୍ଞା, ଲାଇନରେ ଥାନ୍ତୁ ଟିକେ, ଆରେ ସେ ଲାଇନଟା କଣ, ସତ୍ୟ କଣ ଆଜି, ସତ୍ୟ କଣ ଆଜି, ହଁ ବାସ୍, ହଁ ତ ସେ ଲାଇନ ଥିଲା, ସତ୍ୟ କଣ ଆଜି, ମାନେ ମୁଁ ମାନେ ସେ ମୋ ବନ୍ଧୁର ଲାଇନ ଏଇଟା, ତ ସେ ଲାଇନ, ସିଏ ତା ଘରେ ବସିଛି, ମୁଁ ବସିକି ଘରେ କରୁଛି, ମୁଁ ଅଳ୍ପ ଅଳ୍ପ ହଉଛି ରୋମାଣ୍ଟିକ ମଧ୍ୟ ଜଗନ୍ନାଥଙ୍କୁ, ସବୁ ତ ତାଙ୍କର ଜାଣ, ତେଣୁ ମୁଁ କାହିଁ କରେ ବୋଲି କହିବି, ସତେ କଣ ମୋତେ ଆଜି ବିଛୁଛ, ଖୋଜୁଛ କି ମନେ ମନେ, ମେଘ ତଳେ ଲୁଚି
ଇବ ଦେଖୁଛ ଜଳାଉଛ ପ୍ରତିକ୍ଷଣେ ସତେ କଣ ମୋତେ ଆଖି ବିଚୁଛ ଖୋଜୁଛ କି ମନେ ମନେ ତ ସେ ରୋମାଣ୍ଟିକ ହେଲା କି ତ ୟାକୁ ମୋ ସାଙ୍ଗ ଯିଏ ଡକ୍ଟର ତ୍ରିଲୋଚନ ଦାସ ଲେଖିଛନ୍ତି ସେ ଜଣେ ରିନାଉଣ୍ଡ ଲିରିସିଷ୍ଟ ଅଫ୍ ଓଡ଼ିଶା ତ ସିଏ ମାନେ ମାନେ ସିଏ ଏତେ ଏତେ ହଜିଗଲେ ସେ କମ୍ପୋଜର ଭିତରେ ଯେ ମତେ କୁଣ୍ଢେଇ ଗେଲ କରିବୁ ଗଲେ ସେଭଳିଆ ବହୁତ ଇନ୍ସିଡେଣ୍ଟ ମୋତେ ମନେ ପଡ଼ୁନି ମାନେ ଏମିତି ବହୁତ ବହୁତ ଇନ୍ସିଡେଣ୍ଟ ହେଇଛି ଆଉ ଥରେ ମହମ୍ମଦ ଅଜିଙ୍କୁ ବୋଲିବା ପାଇଁ କହୁଥିଲି ଯାଉଥିଲି ରାସ୍ତାରେ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ କରୁଣା ମାନେ ପଡ଼ିଗଲା ମୋ ଉପରେ କେମିତି କେମିତି ଟିକେ ମୁଁ ରାସ୍ତାରେ ମୁଁ ଟ୍ରେନରେ ଯାଉଛି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୋ ବୋଉ କାନ୍ଦିକି କହୁଛି ପୁଅ ଯାହା କରୁଛୁ କର କାହାଠୁ କିଛି ଖାଇବୁନି ଯଦି ଟ୍ରେନ ଯାଉଛି ଯାହା ଆଚ୍ଛା ମୋର ମୋର ବଡ ମାନେ ମୁଁ ମୋର ବଡ ୱିକ୍ ପଏଣ୍ଟ ହଉଛି ମୁଁ ହିନ୍ଦୀ କହିପାରେନି ମୁଁ ଫ୍ରିକ୍ୱେଣ୍ଟ ଇଂଲିଶ କହିପାରିବି ଅଳ୍ପ ବହୁତ ବଟ୍ ହିନ୍ଦୀ ନୁହେଁ ବୁଝିପାରିବି ସିନା କହିପାରିବି ମୁଁ କୋଣାର୍କ ଏକ୍ସପ୍ରେସରେ ଦିନ 3:20 ବସିଲି ଭୁବନେଶ୍ୱରରୁ ଏଠୁ ଯାଉଛି ମୋ ସାଇଡ୍ରେ ଗୋଟେ ବମ୍ବେରୁ ଗୋଟେ ଫ୍ୟାମିଲି ଆସିଥିଲେ ଓଡ଼ିଶା ବୁଲିବା ପାଇଁ ବୁଝିଲେ ମୁଁ ଯାଉଛି ମହମ୍ମଦ ଅଜିଙ୍କୁ ବୁଲିବା ପାଇଁ ତ ଆଉ ଦିଟା ଗୀତ ଅଲଗା ଦିଟା ଗୀତ ପାଇଁ କହୁଛି ତ ସେ ମୁଁ ଟ୍ରେନରେ ବସିଛି ଏଠୁ ଯୋଡ଼େ ଯୋଡ଼େ ଛୋଟ ଛୁଆ ସେ ଯୋଉ ବମ୍ବେରୁ ଫ୍ୟାମିଲି ଆସିଥିଲେ ତାଙ୍କର ଛୁଆ ଦିଟା ମୋ ସାଥିରେ ଏମିତି ମିଶିଗଲେ ଅଙ୍କଲ ଅଙ୍କଲ କହିକି ମୁଁ ତାଙ୍କ ପିଛା ବିଶାଖପାଟଣା ଭୁବନେଶ୍ୱର ପହଞ୍ଚିଲା ବେଳକୁ ମୁଁ ତାଙ୍କ ପଇସା 2,000-2,500 ଖର୍ଚ୍ଚ କରିସାରିଲି ମତେ ବି ଖୁସି ଲାଗୁଛି ମୋ ବୋଉ ଇଆଡେ କାନ୍ଦିକି ମୁଣ୍ଡ ଛୁଆଇଛି ପୁଅ ଯାହା କରିବୁ କାହାକୁ କିଛି ଖାଇବୁ ଆଚ୍ଛା ଆଜି ଆଜି ଦିନ ଗଲା କାଲି ଦିନ ହୋଲ୍ଡେ ଯିବ କାଲି ରାତି 11:30 ପୁନେ ଷ୍ଟେସନ ପହଞ୍ଚିବ ପୁନେରେ ଟ୍ରେନ ପହଞ୍ଚି ହଠାତ୍ କିନ୍ତୁ ରାତି ଆଚ୍ଛା ମୁଁ ଫଳ ମୂଳ ନେଇକି ନେଇଯାଇଛି ମୁଁ ହିନ୍ଦୀ ହିନ୍ଦୀ କହିପାରିବିନି ବୋଲି କାହାକୁ ମାଗିପାରିବିନି ବୋଲି ଖାଲି ଫଳ ଖାଇକି ରହୁଛି ବିଶ୍ୱାସ କରିବେନି ସେ ପୁନେରେ ଟ୍ରେନ ପହଞ୍ଚି ସେ ସେ ଛୁଆ ଦିଟାର ମା ସେ କଣ କଲେ ତାଙ୍କ ବ୍ୟାଗରୁ ଗୋଟେ ଫେଣିଟେ କାଢିକି ମଧ୍ୟ ମୁଁ କହିପାରୁନି ମାନେ ଭାରି ଇମୋସନାଲ ଟପିକ ଏଇଟା ଗୋଟେ ସେ ଫେଣିଟା ମତେ ଦଉଛନ୍ତି ତା ପୁଅକୁ ଦଉଛନ୍ତି ବେଟା ଅଙ୍କଲଙ୍କୁ ଦେଇଦେବ ଇଏ ସିଏ କହୁଛି ଅଙ୍କଲ ଖାଇଲି ଯେ ମୁଁ ତ ଜଣେ ମୋ ବୋଉ ମୁଣ୍ଡ ଶୁଣିଛି ଖାଇବୁନି ସେ ସ୍ତ୍ରୀ ଲୋକ ମତେ କହୁଛି ଭାଇ ସାହ ବ୍ୟସ୍ତ ହୁଅନ୍ତୁନି ଆମେ ଯାଇଥିଲୁ ଓଡ଼ିଶା ବୁଲିବା ପାଇଁ ଇଏ ହଉଛନ୍ତି ଆପଣଙ୍କ ଜଗନ୍ନାଥଙ୍କ ପ୍ରସାଦ ମୁଁ ତ ମୁଁ ସେଇ ଫେଣିଟାକୁ ଦେଖି ମୁଁ କହିଲି ମୋ ବୋଉ ମରୁ ବସେ ସେଟା ଜଗନ୍ନାଥଙ୍କ ପ୍ରସାଦ ମାନେ ମୋ ଆଖିରେ ଲୁହଟି ଦେବ ପଳେଇ ଆସିଲା ତାକୁ ଖାଇଦେଲି ତ ବୁଝନ୍ତୁ ମୁଁ ଖାଇଦେଲି ସିନା ସେଇଠୁ ବମ୍ବେ ଫେସ୍ କରିକି ମୁଁ ମହମ୍ମଦଜୀଙ୍କୁ ବୋଲେଇକି ଫେରିବା ପର୍ଯ୍ୟନ୍ତ ମୁଁ ଏତେ ସୁରୁଖୁରୁରେ ହେଇଛି ଦାଟ୍ ଟୁ ଟପ୍ ଲେଭେଲରେ ମାନେ ମୁଁ ମୁଁ ବୁଝି ପାରିଲିନି ମୁଁ ମତେ ଲାଗିଲା ମୁଁ ମାନେ ବହୁତ ଥର ବମ୍ବେ ଯାଇଛି ଏଭଳିଆ ହେଲା କଥା ମାନେ ସବୁ କିଛି ଜଗନ୍ନାଥଙ୍କର ଚମତ୍କାରିତା ସେ ଆପଣଙ୍କ ପାଖେ ପାଖେ ଅଛନ୍ତି ସବୁ ସମୟରେ ଅଛନ୍ତି ବଢିଆ ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଆମ ସହିତ ସେୟାର କଲେ ତେବେ ପ୍ରୋଗ୍ରାମକୁ ୱାଇଣ୍ଡ ଅଫ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି ଯେ ଆଗକୁ ଆଗକୁ ଆପଣ ଆଉ କ'ଣ ଯୋଜନା ରଖିଛନ୍ତି ମୁଁ ତ କହିବି ମୋର ସୌଭାଗ୍ୟ ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 2-3 ଗୀତ ଗାଇଛି ଆପଣ ମଧ୍ୟ ହାରମୋନିୟମ ପ୍ଲେ କରିଛନ୍ତି ବହୁତ ସୁନ୍ଦର ଭାବରେ ପ୍ଲେ କରିଛନ୍ତି ବିଭିନ୍ନ ମଞ୍ଚ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ସାମିଲ ହେଇଛନ୍ତି ଆମ ସହିତ ଭାରି ଭଲ ଲାଗେ ଆପଣଙ୍କ ସହିତ ଗୀତ ଗାଇବା ପାଇଁ ଗୋଟେ ଆର୍ଟିଷ୍ଟକୁ ତେବେ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଏଇ କଥା ପଚାରିବି ଯେ ସଙ୍ଗୀତକୁ ଯେଉଁମାନେ ପେଶା କରି ବଞ୍ଚିଛନ୍ତି ବର୍ତ୍ତମାନ ସମୟରେ ସେମାନେ କ'ଣ କେମିତି ବର୍ତ୍ତମାନ ପରିସ୍ଥିତିରେ ବଞ୍ଚିବେ ଆଉ ଆଗକୁ କ'ଣ କେମିତି ଆଶା ରଖିବେ ଶୁଣନ୍ତୁ ତ ପ୍ରାକ୍ଟିକାଲି ପ୍ରକୃତ କଥା ହଉଛି ଏଇଟା ମହାପ୍ରଭୁଙ୍କ ପରୀକ୍ଷା ମତେ ଯାହା ଲାଗେ ତ ଯଦି ପରୀକ୍ଷା ନ ହୋଇଥାନ୍ତା ସୁପ୍ରିମ କୋର୍ଟ ଅର୍ଡର ଦେଇକି କହୁଛି ଅର୍ଡର ଦେଇଛି ରଥଯାତ୍ରା ହବନି ପୁଣି ଅର୍ଡର ଦେଲା ରଥଯାତ୍ରା ହବ ଏଇଟା ନିହାତି ତାଙ୍କ ନିର୍ଦ୍ଦେଶ ଆମକୁ ମାନିବାକୁ ପଡିବ ଏଇଟା ତାଙ୍କ ନିର୍ଦ୍ଦେଶ ତେଣୁ ତାଙ୍କର ନିର୍ଦ୍ଦେଶରେ ସବୁ ହଉଛି ଆମେ ଯଦି ଆମ ଭିତରେ କିନ୍ତୁ ନ ରଖିକି ତାଙ୍କ ପାଖକୁ ହାତ ଟେକି ଦେବା ଆମେ ବୁଝିବା ଯେ ଆମ 1% କିଛି ହବ ସିଏ ଜନ୍ମ ଦେଇଛି ସିଏ କର୍ମ ଦେଇଛି ସିଏ ଖାଇବ ଦେବ ତା ଦାୟିତ୍ୱ ମାନେ ଏଇଟା ତା ଦାୟିତ୍ୱ ହେଲେ କଥା ହଉଛି ଆମେ ନିଜର ସତ୍କର୍ମ କରିବା ଦରକାର ଆଉ ନିଜକୁ ସମର୍ପିତ କରିବା ଦରକାର ଓବିୟସଲି ପ୍ରାକ୍ଟିକାଲି ଏଇଟା ହଉଛି କଥା ଠିକ ଅଛି ଆଜି ଅଗଣିତ ଶ୍ରୋତାମାନେ ଆପଣଙ୍କ କଥା ଶୁଣୁଛନ୍ତି ଆପଣଙ୍କ କଥା ଦ୍ୱାରା ସେମାନେ ମଧ୍ୟ ଇନ୍ସପାୟାର ହେଉଛନ୍ତି ଯାହା ହଉ ଆପଣ ଆମକୁ ଏତେ ସମୟ ଦେଲେ ନିଜର ମୂଲ୍ୟବାନ ସମୟରୁ କାଢି ଆମ ସହିତ ସାମିଲ ହେଲେ ଆମ ଶୋକୁ ଆପଣ ଆହୁରି ସରସ ସୁନ୍ଦର କରିପାରିଲେ ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ମୋ ତରଫରୁ
रेनबो परिवार तरफ रु आपनकु बहुत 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 धन्यवाद नमस्कार। थैंक यू जय जगन्नाथ। हाँ साथी आम कथा होते संगीत निर्देशक सिंथेसाइजर वादक एवं कंठशिल्पी बसंत मिश्र सहित शुणिले कथा कित समर्पित से निज कला प्रति निजर जहां प्रफेसन अच्छी से सबकि सर्वस्व श्रेय से महाप्रभु को ही दौंते उद्देश्य ही सबकि संभव होता कहले आप शुणिले कार्यक्रम तरफ आउ थ बहुत बहुत धन्यवाद।